नमस्कार दर्शक बंधु। आज आसतु तैयारी करवा अरुआ डालमा। आसन देखिए प्रथम मुझे किसी बुंट डाल की फुंटई देछि। स्वाद अनुसार आम लुण पकईदे से हलदी गुंड पकईदे दुईटी तेजपत्र पकईदे दुईटी टमाटर नहीं टमाटर को बर्तमान काटिक मुझे पकई दूसरी ମୁଁ ବର୍ତ୍ତମାନ ପରିବା ନେଇଯାଇଛି। ଏଠି କିଛି ମୁଁ ଭଣ୍ଡା ନେଇଛି, ଖଣ୍ଡେ ଭଣ୍ଡା କାଟିକି ନେଇଛି। ଏଠି ଗାଜର ଗୋଟେ କାଟିକି ନେଇଛି, ସାରୁ ଦୁଇଟି, ବିନ୍ 4-5ଟି, ଶିମ୍ବ 3-4ଟି ଆଉ ଖଣ୍ଡେ ବିଟ୍ ନେଇଛି। ଦୁଇଟି ବାଇଗଣ ନେଇଛି, ବାଇଗଣଟିକୁ ମୁଁ ପଛରେ କାଟିକି ପକେଇବି। ଏଠି ଆଳୁ ମୁଁ ଦୁଇଟି ନେଇଯାଇଛି, କଖାରୁ ଖଣ୍ଡେ କାଟିକି ରଖିଛି। ଏଠି ଡାଲମା ଫୁଟିବାକୁ ଲାଗିଲାଣି। ଗୁଣ୍ଟ ଟିକେ ଫୁଟିଗଲେ ଏବେ ଆମେ ପରିବା ସେଥିରେ ପକେଇବା। ପରିବା ପକେଇ ସାରିଲା ପରେ ମୁଁ ଏଠି ଅଳ୍ପ ହରଡ଼ ଡାଲି ନେଇଯାଇଛି। ବର୍ତ୍ତମାନ ହରଡ଼ ଡାଲିକୁ ପକେଇବା। ହରଡ଼ ଡାଲିକୁ ବର୍ତ୍ତମାନ ପକେଇ ଦେଇକି ଦେଖନ୍ତୁ ସମସ୍ତ ପରିବା ଫୁଟିବାକୁ ଲାଗିଲାଣି। ବର୍ତ୍ତମାନ ସେଥିରେ ଆମେ କାଟିକି ରଖିଥିବା କଖାରୁକୁ ପକେଇବା। ମୁଗ ଡାଲିକୁ ବର୍ତ୍ତମାନ ବି ପକେଇବା। ଶେଷରେ ଆମେ ବାଇଗଣକୁ ପକେଇବା। ନଡ଼ିଆକୁ ମଧ୍ୟ ଡାଲମାରେ କିଛି ଆଡ୍ କରିଦେବି। ଖଣ୍ଡ ନଡ଼ିଆ ବର୍ତ୍ତମାନ ଦୁଇଟି ସିଟି ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ଗ୍ୟାସକୁ ଅଫ୍ କରିଦେବି। ବର୍ତ୍ତମାନ ପ୍ରେସରରୁ ପଳେଇ ଯାଇଛି। ମୁଁ ପ୍ରେସର ଖୋଲିଦେଇଛି। କେତେ ଭଲ ଭାବେ ସବୁ ପରିବା ସବୁ ସିଝି ଯାଇଛି। ଶୁଖିଲା ଲଙ୍କା ପକେଇଦେବି, ଜିରା ପକେଇଦେବା। ସେଥିରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରି ପାଉଡରକୁ ପକେଇଦେବା। 1 ଚାମଚ କରି ପାଉଡର, ବର୍ତ୍ତମାନ ଏବେ ଭଲ ଭାବେ ଗୋଳେଇଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଏଥିରେ ଜିରା ଲଙ୍କା ଗୁଣ୍ଡ 1 ଚାମଚ ପକେଇଦେବି। ବର୍ତ୍ତମାନ ଏହାକୁ ଭଲ ଭାବେ ଗୋଳେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଉପରେ ଟିକେ ଛିଞ୍ଚିଦେବା। ଦେଖନ୍ତୁ ମୁଁ ଗୋଟେ କଂସା ଭାବରେ ରଖିଛି, କେତେ ସୁନ୍ଦର ଦେଖାଯାଉଛି।